ସାର୍ ରାହୁଲ ଗାନ୍ଧୀ ଆସିପାରୁନାହାନ୍ତି କିନ୍ତୁ ମୋଦି ସାର୍ ଘନ ଘନ ଆସୁଛନ୍ତି, ଯୋଗୀ ଆସି ବିମାନ ବନ୍ଦରରୁ ସ୍ପିଚ୍ ଦେଇକି ଯାଉଛନ୍ତି, ଏହାର ପ୍ରଭାବ କେମିତି ପଡ଼ିବ ଭାବୁଛନ୍ତି? ଲୋକ ସବୁ ବିଜେପି ବିଜେଡି କଂଗ୍ରେସ କ'ଣ ଜାଣି ସାରିଲେଣି ସାର୍, ଆମ ଲୋକ ଯାହାକୁ ଇଚ୍ଛା ହେଉଛି ସେ ଯେଉଁ ପ୍ରଥମେ ଚାରିଟା ଲୋକସଭା ଅଛି, ଆପଣ କେମିତି କ'ଣ ଆଶା କରୁଛନ୍ତି ସେଠୁ କିଭଳି ଭାବେ ଭୋଟ ମିଳିବ ଆପଣଙ୍କୁ? ଚାରିଟାଙ୍କ ପାଇଁ ଲୋକସଭା ଅଛି ମଣ୍ଡଳରେ।